ଚତୁର୍ଗ ଆସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଟପିକ୍ ହେଲା ମାନିଲେ କବ୍ଜାରେ ଥାନା। ଆଜି ଚାନ୍ଦବାଲି ଅଡିଓ ପ୍ରସଙ୍ଗରେ ବିଧାନସଭାରେ ବିବୃତ୍ତି ରଖିଛନ୍ତି ଚାନ୍ଦବାଲି ବିଜେଡି ବିଧାୟକ ବ୍ୟୋମକେଶ ରାୟ। ଏ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ ନିରପେକ୍ଷ ତଦନ୍ତ ଦାବି କରିଥିଲେ। ତା ସହିତ ଜଣେ ବିଧାୟକ କିଭଳି ଜଣେ ପୁଲିସ ବାବୁଙ୍କୁ ଏଭଳି ବ୍ୟବହାର କରିଛନ୍ତି ସେ ନେଇ ପ୍ରଶ୍ନ ଉଠାଇଥିଲେ। ଉତ୍ତର ରଖିଛନ୍ତି ବ୍ୟୋମକେଶ ବାବୁ। କ'ଣ କହୁଛନ୍ତି ବ୍ୟୋମକେଶ ବାବୁ? କହୁଛନ୍ତି, ମୁଁ ଜଣେ ବିଧାୟକ, ମଧ୍ୟବିତ୍ତ ପରିବାରରୁ ଆସିଛି, ମୁଁ PhD କରିଛି। ବ୍ୟୋମକେଶ ବାବୁ କହୁଛନ୍ତି, ମୁଁ PhD କରିଛି, ବ୍ୟବହାର କେମିତି କରାଯାଏ ମୋତେ ଶିଖାନ୍ତୁ ନାହିଁ, ମୋ ଟେପ୍କୁ ବିଭ୍ରାନ୍ତ କରି ଦେଖାଯାଉଛି। ଆପଣ PhD କରିଛନ୍ତି, ଆମେ ଜାଣିଛୁ ଆଜ୍ଞା ଆପଣ PhD କରିଛନ୍ତି, କିନ୍ତୁ ଆପଣ ଯେଉଁ ଲାଙ୍ଗୁଏଜ୍ ବ୍ୟବହାର କରିଛନ୍ତି ସେଇଟା କେଉଁ PhD ପଢ଼ାଯାଏ ସେ କଥା ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି। PhD ଅଶ୍ଳୀଳ ଭାଷାରେ ଜଣେ ଥାନା ବାବୁଙ୍କୁ ଗାଳି କରିବାର ଶିକ୍ଷା ଦିଆଯାଏ। ଆପଣ କହୁଛନ୍ତି ଆପଣଙ୍କୁ ବ୍ୟବହାର କେମିତି କରାଯାଏ ଆପଣ ଶିଖାନ୍ତୁନି, କିନ୍ତୁ ମୁଁ ରାଜ୍ୟବାସୀଙ୍କୁ ଶୁଣାଉଛି, ଗତକାଲି ଅଡିଓରେ ଆପଣ ଯେଉଁ ଭାଷା ପ୍ରୟୋଗ କରିଛନ୍ତି ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ତାକୁ ଆମେ ଶୁଣେଇ ପାରିବୁନି, କିନ୍ତୁ ରାଜ୍ୟବାସୀ ଜାଣନ୍ତୁ ଯେ ଆପଣ କୌଣସି କିଭଳି ଲାଙ୍ଗୁଏଜ୍ ୟୁଜ୍ କରିଥିଲେ। ସେ ଅଡିଓ ନାହିଁ, ସେ ସାଉଣ୍ଡ ନାହିଁ, କିନ୍ତୁ ଏଇଥିରୁ ଆପଣ ଅନୁମାନ କରିପାରିବେ ଯେ କିଭଳି ଥିଲା ତାଙ୍କ ଲାଙ୍ଗୁଏଜ୍। ଟିକେ ଶୁଣନ୍ତୁ, କରିବୁନି ବୁଝିଲେ ନା ନାଇଁ, ଲ ସବୁବେଳେ ଲ ତା ବାଟରେ ଯିବ। ହ୍ୟାଲୋ ସାର୍, ଶୁଣୁ କରିବୁନି, ଶୁଣୁ ଶିକ୍ଷା ଦିଆଯାଇଛି ବ୍ୟୋମକେଶ ବାବୁ, ଇଏ PhD ଆପଣଙ୍କୁ ଶିକ୍ଷା ଦିଆଯାଇଛି। ସେ ଥାନା ବାବୁଙ୍କୁ ଏକରେ ଆପଣ ତୁତା କରିକି କହୁଛନ୍ତି, ସେ ଆପଣଙ୍କ କର୍ମଚାରୀ, ଆପଣଙ୍କ ଠାରୁ ବେତନ ନେଉଛନ୍ତି। ଆପଣ କହୁଛନ୍ତି ଆପଣଙ୍କୁ ବ୍ୟବହାର ଶିଖାନ୍ତୁନି, ଏ ବ୍ୟବହାର ଆପଣଙ୍କୁ PhD ଶିକ୍ଷା ଲାଭ କରିଛନ୍ତି ଆପଣ। ଆପଣ ତ କହିଲେ ମୋଟୁ କୋରାପୁଟରେ, ଆପଣଙ୍କର ଭୂଗୋଳ ଜ୍ଞାନ କେତେ ରାଜ୍ୟବାସୀ ଜାଣିଲେଣି, କୋରାପୁଟରେ ମୋଟୁ ଆଜ୍ଞା, ମାଲକାନଗିରିରେ ମୋଟୁ, ଠିକ୍ ଅଛି ସେଟାକୁ ଆମେ ଧରୁନୁ। ଆପଣ କହିଲେ ଆପଣ PhD ପଢ଼ିଛନ୍ତି, ଆପଣ ମାଲକାନଗିରିକୁ ମୋଟୁକୁ ଆଣିକି କୋରାପୁଟରେ ବି ରଖିପାରିବେ, ଆପଣ PhD କରିଛନ୍ତି ପରା, ଆପଣ ବିଧାୟକ ମୋଟୁ କୋରାପୁଟରେ। କିନ୍ତୁ ବଡ଼ କଥା ଏଇଆ, ଆଉ ଗୋଟେ ପାର୍ଟ ଶୁଣଉଛି ଯେ ଆପଣ କ'ଣ କହିଛନ୍ତି। ଆପଣ କହୁଛନ୍ତି ମୁଁ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁଛି, ନା ଆପଣଙ୍କର ରାଜନୈତିକ ସ୍ୱାର୍ଥ ହାସଲ ହେଲାନି ସେଇଥିପାଇଁ ଆପଣ SIଙ୍କୁ ଧମକ ଦେଇଛନ୍ତି। କାରଣ କ'ଣ ପାଇଁ ମୁଁ ଏ କଥା କହୁଛି, ଏ ଅଡିଓ ଶୁଣନ୍ତୁ, ଯେ ପଲିଟିକାଲ ମୋଟିଭକୁ ଆଗ୍ରାଭେଟ୍ କରୁଛୁ। ଶୁଣନ୍ତୁ କ'ଣ କହିଛନ୍ତି ବ୍ୟୋମକେଶ ବାବୁ। ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କ'ଣ ହଉଛି ବୁଝିଲ ନାଇଁ? ହଁ ସାର୍, ତମେ ତାକୁ ଜାଣିଛୁ କି ଆଗ୍ରାଭେଟ୍ ଅଧିକା କରୁଛ? ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କ'ଣ ହଉଛି ବୁଝିଲ ନାଇଁ? ହଁ ସାର୍, ତମେ ତାକୁ ଜାଣିଛୁ କି ଆଗ୍ରାଭେଟ୍ ଅଧିକା କରୁଛ? ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କ'ଣ ହଉଛି? ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କ'ଣ ହଉଛି? ତମେ ଜାଣି ଶୁଣି ଆଗ୍ରାଭେଟ୍ କରୁଛ, ଇଏ ଲୋକଙ୍କ ସ୍ୱାର୍ଥ କଥା? ପଲିଟିକାଲ ପ୍ରୋବ୍ଲେମଟା ଲୋକଙ୍କ ସ୍ୱାର୍ଥ କଥା, ଇଏ ଗରିବଙ୍କ ସ୍ୱାର୍ଥ କଥା, ଆଗ୍ରାଭେଟ୍ କରୁଛ ମାନେ କ'ଣ? ଆପଣ ଟିକେ ବୁଝେଇ ଦିଅନ୍ତୁ ବିଧାନସଭାରେ ରାଜ୍ୟବାସୀରେ। ଆପଣ ତ PhD କରିଛନ୍ତି, ଆପଣ ବୁଝେଇ ଦେଇପାରିବେ, ଆପଣ ବା PhD କରିଛନ୍ତି, ଆପଣ ଆରାମସେ ବୁଝେଇ ଦେଇପାରିବେ ଯେ ପଲିଟିକାଲ ପ୍ରୋବ୍ଲେମ ଅଛି, ତୁମେ ତାକୁ ଅଧିକ ଆଗ୍ରାଭେଟ୍ କରୁଛ, ୟାର ଅର୍ଥ କ'ଣ? PhD କରିଥିବା ବିଧାୟକ ବାବୁ ଟିକେ ରାଜ୍ୟବାସୀଙ୍କୁ ଶୁଣେଇ ଦିଅନ୍ତୁ, ବିଭ୍ରାନ୍ତ କରୁଛୁ ଆମେ, ଆପଣ ଗାଳି କରିବେ, ସିଏ କ'ଣ ଆପଣଙ୍କର କର୍ମଚାରୀ? ଆପଣ ତାକୁ ତୁତା କରିକି ଗାଳି କରିବେ, ଅଶ୍ଳୀଳ ଭାଷାରେ ଗାଳି କରିବେ, କହିବେ କ'ଣ ଫୋପାଡ଼ି ଦେବି? ଶୁଣନ୍ତୁ କୋଉ ଲାଙ୍ଗୁଏଜ୍ ୟୁଜ୍ କରି କହୁଛନ୍ତି ମୋଟୁ ବଦଳି କରିଦେବି ଆଉ ଫୋପାଡ଼ି ଦେବି? ଶୁଣନ୍ତୁ, ଗୋଟେ ଏରିଆ ଅଛି ମୋଟୁ କୋରାପୁଟର। ହଁ ସାର୍, ସେଇଠି ପୋଷ୍ଟିଂ କରାଇଦେବି। ଗୋଟେ ଏରିଆ ଅଛି ମୋଟୁ କୋରାପୁଟର। ହଁ ସାର୍, ସେଇଠି ପୋଷ୍ଟିଂ କରାଇଦେବି। ହଁ ସାର୍, କରିଦିଅନ୍ତୁ ପଳାଇ। ଗୋଟେ ଏରିଆ ଅଛି ମୋଟୁ କୋରାପୁଟର। ହଁ ସାର୍, ସେଇଠି ପୋଷ୍ଟିଂ କରାଇଦେବି। ଗୋଟେ ଏରିଆ ଅଛି ମୋଟୁ କୋରାପୁଟର। କୋରାପୁଟର ନୁହଁ, PhD କରିଛନ୍ତି ଆପଣ ମାଲକାନଗିରିର, ଏ ରାଜ୍ୟବାସୀ ଜାଣିଛନ୍ତି ଏ ମାଲକାନଗିରିର ମୋଟୁ। କିନ୍ତୁ ସିକ୍ତ ବିଧାୟକ ମହାଶୟ ଆପଣ କହୁଛନ୍ତି ଯେ ମୋଟୁ ବଦଳି କରିଦେବି, ତା ମାନେ ଆପଣ ମାନୁଛନ୍ତି ଯେ ଆପଣଙ୍କ କଥାରେ ଟ୍ରାନ୍ସଫର ହେବ, ଆପଣଙ୍କ କଥାରେ ଆପଏଣ୍ଟମେଣ୍ଟ ହେବ, ତା ମାନେ ଶାସକ ଦଳର କବ୍ଜାରେ ଓଡ଼ିଶାର ପୁଲିସ ଷ୍ଟେସନ, ଆଉ ତାଙ୍କ ଇସାରାରେ ବଦଳି ହେବ, ତାଙ୍କ ଇସାରାରେ ଆପଏଣ୍ଟମେଣ୍ଟ ହେବ। ଏ କଥା ପରିର ବାପା ମା ବି କହିଥିଲେ ନୟାଗଡ଼ ଥାନାରେ ଏବଂ ନୟାଗଡ଼ ପରି ଇସ୍ୟୁରେ, ଏବଂ ଏକଥା ବି ମହାଙ୍ଗାରେ ସାମ୍ନାକୁ ଆସିଥିଲା PK ଜେନା, ଯିଏ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପର୍କୀୟ, 2017 ଯାଇକି କୁଳମଣି ବରାଙ୍କ ଘରେ ଧମକ ଦେଇଥିଲେ ଆସିକି BJDରେ ସାମିଲ ହୁଅ। ଆପଣ ପାଠ ପଢ଼ାଉଛନ୍ତି, ଆପଣ PhD ପାଠରେ ଏଇଆ ଶିକ୍ଷା ଦିଆଯାଏ,
ପୁଣି ଶୁଣନ୍ତୁ କେମିତି ଡିଜିପିଙ୍କ ପାଖରେ ବସିକି ଫୋପାଡ଼ି ଦେବି ବୋଲି କହୁଛନ୍ତି, ଶୁଣନ୍ତୁ ଟିକେ। ଗୁରୁ ବାବୁ ସାର୍ ନମସ୍କାର। ସାର୍ ତମକୁ ଦୁଇ ତିନି ଥର କହିଥିଲି ଆଗରୁ। କାହିଁ ସାର୍? ନାଇଁ ଦୁଇ ତିନି ଥର ଆଗରୁ କହିଥିଲି, ଏବେ ବି କହୁଛି। ସାର୍ ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କଣ ହଉଛି, ବୁଝିଲ ନାଇଁ? ହଁ ସାର୍। ତମେ ତାକୁ ଜାଣିଶୁଣିକି ଏଗ୍ରେଭେଟ ଅଧିକା କରୁଛ, କେତେବେଳେ କଣ କରୁଛ ତା ଠିକଣା ନାହିଁ। ତମେ ବାରମ୍ବାର ମୁଁ କହୁଛି, ତମ ରେକର୍ଡିଂ ଅଛି କି ତମ ମୋବାଇଲ ରେ? ନାଇଁ ସାର୍, ମୋର ନାଇଁ। ଗୋଟେ ଏରିଆ ଅଛି ମୋଟୁ କୋରାପୁଟ ର, ହଁ ସାର୍, ସେଇଠି ପୋଷ୍ଟିଂ କରେଇଦେବି। ହଁ ସାର୍ କରିଦିଅନ୍ତୁ, ପଳେଇ ଶୁଣୁ କରିବୁନି, ବୁଝିଲ ନା ନାଇଁ? ଲ ସବୁବେଳେ ଲ ତା ବାଟରେ ଯିବ। ହ୍ୟାଲୋ ସାର୍, ମୁଁ କହିଲି ଯେତିକିରେ ରହିବା କଥା ସେତିକିରେ ରହିବୁ, ତମ ପୋଷ୍ଟ ଯେତିକି ଏସ୍ଆଇ କି ଏସ୍ଆଇ ତମେ ଅଛ ସେତିକି ରହିବ, ନିୟମ ଅନୁସାରେ କାମ କରିବ। ବେନିୟମ କାମ କାଇଁ କରୁଛ? କାଲି ଡିଜି ପାଖରେ ବସି ତ ବୁଲେଇ ଫୋପାଡ଼ି ଦେବି କୁଆଡେ? ପାଖରେ ବସି ତତେ ବୁଲାଇକି ଫୋପାଡ଼ି ଦେବି, ଇଏ ପିଏଚ୍ଡି ରେ ଶିକ୍ଷା ଦିଆଯାଇଛି। ଆପଣ ଆପଣ କହିବେ ଯେ ଡିଜିପିଙ୍କ ପାଖରେ ବସିକି ବୁଲେଇକି ଫୋପାଡ଼ି ଦେବି, ଯଦି ସେ ଦୁର୍ନୀତି କରିଛି କରିଛନ୍ତି ତାହେଲେ ଭିଜିଲାନ୍ସ କାହିଁକି ତାଙ୍କ ଏଗେନଷ୍ଟ ଆକ୍ସନ ନେଉନି? ଆପଣ କାହିଁକି ଯାଇକି ଲିଖିତ ଅଭିଯୋଗ କରୁନାହାନ୍ତି, ଡିଜିପିଙ୍କ ଆଗରେ ଅଭିଯୋଗ କରୁନାହାନ୍ତି? ଆଜି ଧମକ ଦେଇଛନ୍ତି, କାଲି ଥାନାରେ ପଶିକି ବାଡ଼େଇବେ, ଆଉ କହିବେ ମୁଁ ଲୋକଙ୍କ ପାଇଁ କାମ କରୁଛି, କହିବେ ଯେ ପଲିଟିକାଲ ପ୍ରୋବ୍ଲେମ କ'ଣ ତୁ ଆଗ୍ରାଭେଟ କରୁଛୁ, କହିବେ ମୁଁ ଲୋକଙ୍କ ପାଇଁ କାମ କରୁଛି, ଅଶ୍ଳୀଳ ଭାଷାରେ ଗାଳି କରିବେ, କହିବେ ମୁଁ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁଛି। ଆଜି ଗାଳି କରିଛନ୍ତି, କାଲି ତ ଆପଣ ବାଡ଼େଇ ଦେବେ, ଆଉ କହିବେ ମୁଁ ଲୋକଙ୍କ ପାଇଁ କାମ କରୁଛି। ଆପଣ କାହିଁକି କହିଲେ ଯେ ଫୋନ୍ ରେକର୍ଡିଂ ନାହିଁ? ତ ତା ମାନେ ଆପଣଙ୍କ ଉଦ୍ଦେଶ୍ୟ ମନ୍ଦ ଥିଲା, ଆପଣ ଗାଳି କରିବେ ବୋଲି ଧମକ ଦେବେ ବୋଲି ପଚାରିଲେ ଯେ ଫୋନ୍ ରେକର୍ଡିଂ ଅଛି ନା ନାହିଁ। ମୋ ସହିତ ମୋ ସହଯୋଗୀ ଶିବାନନ୍ଦ ଯୋଡ଼ି ହେଇଛନ୍ତି। ଶିବାନନ୍ଦ, ଆଜି ଆସେମ୍ବଲିରେ ପ୍ରସଙ୍ଗ ଉଠିଛି, ଆଉ ଯେଉଁ କଥା କହୁଛନ୍ତି ବ୍ୟୋମକେଶ ରାୟ, ମୁଁ ପିଏଚ୍ଡି କରିଛି, ମୁଁ ଲୋକଙ୍କ ସ୍ୱାର୍ଥ ପାଇଁ ତାଙ୍କୁ କହିଲି, ଆଉ ମୋତେ ବିଭ୍ରାନ୍ତ କରିକି ଦେଖାଯାଉଛି। ଶିବାନନ୍ଦ ଦେଖନ୍ତୁ, ଦୁର୍ଗାଶିଷ ଯାଇପାରିବ, ସେ ପିଏଚ୍ଡି ଛାତ୍ର ବିଜେଡ଼ିର ସେ ସଭାପତି ଥିଲେ, ଯୁବ ବିଜେଡ଼ିର ମଧ୍ୟ ସଭାପତି ଅଛନ୍ତି, ତାଙ୍କୁ ଦଳ ଅତି ଗୁରୁତ୍ୱ ଦେଉଛି, କିନ୍ତୁ ଗୋଟିଏ କଥା ହେଉଛି ତାଙ୍କର ଶାଳୀନତା ରହୁନାହିଁ। ସେ ଯେପରି ଭାବେ ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ ଯେପରି ଭାବେ ବ୍ୟବହାର କରୁଛନ୍ତି, ଏଟା କୌଣସି ସଭ୍ୟ ସମାଜରେ ଗ୍ରହଣ ହେବ ନାହିଁ। କାରଣ ଗୋଟିଏ କଥା ଆମେ କହିପାରିବା, ସେ ଯେପରି ଭାବେ ତାଙ୍କ ମନ୍ତବ୍ୟରେ ବୟାନ ଦେଉଛନ୍ତି ଯେ ଏଏସ୍ଆଇ ଏଏସ୍ଆଇ ହିସାବରେ ରହିବ, ଅର୍ଥାତ୍ ସେ ପୋଲିସକୁ ସିଧାସଳଖ ଭାବେ ଏଏସ୍ଆଇର ଯେତେ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ଚିହ୍ନିତ କଲା ଭଳି ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ଜନକ ଘଟଣା, ଜଣେ ଉଚ୍ଚ ପଦବୀରେ ଅଛନ୍ତି, ସଂଗଠନ ଦାୟିତ୍ୱରେ ଅଛନ୍ତି, କିନ୍ତୁ ସିଏ ଯେତେବେଳେ ଜଣେ ଦାୟିତ୍ୱ ସମ୍ପନ୍ନ ପୋଲିସ ଅଧିକାରୀଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, କିନ୍ତୁ ତାଙ୍କ ନାଁରେ କ'ଣ ପାଇଁ ଏତଲା ଦାୟର କରାଯାଇଛି ନିଶ୍ଚିନ୍ତ ଭାବେ ଦୁର୍ଭାଗ୍ୟଜନକ ଘଟଣା। ପୋଲିସ ଡିଜି କ'ଣ କରୁଛନ୍ତି, ଭଦ୍ରକ ଏସ୍ପି ମଧ୍ୟ କ'ଣ କରୁଛନ୍ତି, ଏବଂ ଯେଉଁ କଥା କୁହାଯାଉଛି ଗୃହ ଶଙ୍କର ମିଶ୍ର କ'ଣ କରୁଛନ୍ତି, ଗୃହ ବିଭାଗ ମଧ୍ୟ କ'ଣ କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାରଣ ଗୋଟିଏ କଥା ଯେତେବେଳେ ପ୍ରଶ୍ନ ଉଠୁଛି ଯେ ସେ ଯେପରି ଭାବେ ଅଶାଳନୀୟ ମନ୍ତବ୍ୟ ଦେଉଛନ୍ତି ଏବଂ ଯେପରି ଭାବେ ଧମକ ଚମକ ଦେଉଛନ୍ତି, ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହୋଇଯାଉଛି। ଶିବାନନ୍ଦ, ଆପଣଙ୍କର ଅଡିଓ ପ୍ରୋବ୍ଲେମ ରହୁଛି, ମୁଁ ଅନୁରୋଧ କରିବି ଆପଣଙ୍କ ଅଡିଓକୁ ଠିକ କରିବେ, ମୁଁ ଆପଣଙ୍କ ରିଆକ୍ସନ ନେବି। କିନ୍ତୁ ଯେଉଁମାନେ ସୋସିଆଲ ମିଡିଆରେ କହୁଛନ୍ତି ଯେ ବ୍ୟୋମକେଶ ରାୟ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିଛନ୍ତି ଏବଂ ତାଗିଦ କରିଛନ୍ତି, ତାଗିଦ କରିବାକୁ ଇଏ ବିଧାୟକ କିଏ? ଜଣେ ଏଏସ୍ଆଇଙ୍କୁ ତାଗିଦ କରିବା ପାଇଁ ବ୍ୟୋମକେଶ ରାୟ କିଏ? ଆଉ ଅଶ୍ଳୀଳ ଭାଷାରେ ଗାଳି କରିକି ତୁ ତା କରିକି ଗାଳି କରିବା ତାଗିଦ? ଯେଉଁ ଭାଷା ପ୍ରୟୋଗ କରିଛନ୍ତି ସେ ଭାଷାକୁ ଆମେ ଦେଖେଇ ପାରିବୁନି କି ଶୁଣେଇ ପାରିବୁନି, ଆଉ ସେ ଭାଷା ପ୍ରୟୋଗ କରିକି କହୁଛନ୍ତି ମୋଟୁକୁ ବଦଳି କରେଇଦେବି, କହୁଛନ୍ତି ଡିଜିପିଙ୍କ ପାଖରେ ବସିକି ତତେ ଫୋପାଡ଼ି ଦେବି। ଏ କଥା ଲୋକଙ୍କ ସ୍ୱାର୍ଥ ପାଇଁ? ଯଦି ଲୋକଙ୍କ ସ୍ୱାର୍ଥ ପାଇଁ ତାହେଲେ ପ୍ରଥମରୁ କାହିଁକି କହିଲେ ଯେ ପଲିଟିକାଲ ପ୍ରୋବ୍ଲେମ କ'ଣ ଆପଣ ବୁଝୁଛନ୍ତି, ଆଉ ତୁମେ ଆଗ୍ରାଭେଟ କରୁଛ, ଏ କଥା କାହିଁକି କହିଲେ? ୟାର ଜବାବ ଦିଅନ୍ତୁ ଯେଉଁମାନେ ଓକିଲାତି କରୁଛନ୍ତି ବିଧାୟକଙ୍କ ପାଇଁ, ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଜଣେ ଏଏସ୍ଆଇଙ୍କୁ ତୁ ତା କରିକି କହିବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଆଉ ଯେଉଁ ଭାଷା ସେ ଭାଷା ଏ ଯିଏ ସୋସିଆଲ ମିଡ଼ିଆରେ ପକାଉଛନ୍ତି ଓକିଲାତି କରୁଛନ୍ତି ସିଏ ବି ଭଲ ଭାବେ ଶୁଣିଛନ୍ତି, ଇଏ ଭାଷା ପିଏଚ୍ଡିରେ ଶୁଣାଯାଉଛି କି? ଇଏ ଭାଷା ପିଏଚ୍ଡିରେ ଶିକ୍ଷା ଦିଆଯାଏ କି? ଆଉ ଗରିବଙ୍କ ପାଇଁ ଲଢ଼ୁଛନ୍ତି, ତାହେଲେ ପଲିଟିକାଲ ପ୍ରୋବ୍ଲେମ କଥା କାହିଁକି କହୁଛନ୍ତି, ଆଗ୍ରାଭେଟ କଥା କାହିଁକି କହୁଛନ୍ତି? କାହିଁକି କହିଲେ ଯେ ଫୋନ୍ ରେକର୍ଡିଂ ନାହିଁ ତ? ଆଉ ଫୋନ୍ ରେକର୍ଡିଂ ନାହିଁ ତ କହିଲା ପରେ ଆରମ୍ଭ ହେଇଗଲା ଅସଲ ମୁଖା ଦେଖେଇଦେଲେ, ଗାଳି କଲେ, ଅଶ୍ଳୀଳ ଭାଷା ପ୍ରୟୋଗ କଲେ।
ଆମ ସହିତ ଭଦ୍ରକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପ୍ତି। ଦୀପ୍ତି, ଭଦ୍ରକବାସୀଙ୍କ ରିଆକ୍ସନ କ'ଣ? ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କର ଯେଉଁ ଭାଷା ଏଠି ମୁଖିଆ କହୁଛନ୍ତି, ନମ୍ର ହୁଅ ଭଦ୍ର ହୁଅ, ଏଠି ବିଧାୟକ ଜଣେ କର୍ତ୍ତବ୍ୟରତ ପୁଲିସ ଅଫିସରଙ୍କୁ କହୁଛନ୍ତି, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି, ସାଧାରଣ ଜନତାଙ୍କ ପ୍ରତିକ୍ରିୟା ନେବା। ଦୀପ୍ତି, ନିଶ୍ଚିତ ଭାବରେ ଦୁର୍ଗାଶିଷ ଦେଖନ୍ତୁ, ଆମ ପାଖରେ କିଛି କର୍ମୀ ଅଛନ୍ତି, ବିଜେପି କର୍ମୀ ମଧ୍ୟ ଅଛନ୍ତି, କିଛି ସାଧାରଣ ଜନତା ବି ମଧ୍ୟ ଅଛନ୍ତି ୟା ଭିତରେ, ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ବିଧାୟକ ଯେଉଁପରି ଭାବରେ ଆଶାଳୀନ ବ୍ୟବହାର କରୁଛନ୍ତି ଏବଂ ପ୍ରକୃତରେ କିପରି ଭାବରେ ବ୍ୟବହାର କରିବା ଦରକାର, ଯେଉଁପରି ଭାବରେ ପୁଲିସ ପ୍ରଶାସନିକ ଅଧିକାରୀ ମଧ୍ୟଙ୍କୁ ଛାଡ଼ୁନାହାନ୍ତି, ଯାହାଫଳରେ କି ତାଙ୍କୁ ଅଶାଳୀନ ବ୍ୟବହାର କରୁଛନ୍ତି, ତାକୁ ନେଇ ଆଜି ଭଦ୍ରକ ସରଗରମ ହେବାର ଲାଗିଛି। ତାହାକୁ ନେଇକି ରାଜନୀତି ବି ମଧ୍ୟ କରାଯାଇଛି ବିଜେପି ପକ୍ଷରୁ। ଆମର ବିଜେପି ସଭାନେତ୍ରୀ ଅଛନ୍ତି, ତାଙ୍କୁ ପଚାରିବା, ଆଜ୍ଞା ଯେପରି ଭାବରେ ବିଧାୟକ ଯେଉଁପରି ଭାବରେ ଅଶାଳୀନ ବ୍ୟବହାର କରୁଛନ୍ତି ପ୍ରଶାସନିକ ପୁଲିସ ପ୍ରଶାସନିକ ଅଧିକାରୀମାନଙ୍କୁ, ତେବେ ଆପଣ କିଭଳି ଦେଖୁଛନ୍ତି ଆଉ କ'ଣ କହିବେ ୟାର ପ୍ରତିକ୍ରିୟା? ପ୍ରଥମେ ୟାର ସବୁ ଦୋଷ ତାଙ୍କର ମୁଖିଆଙ୍କର, ସେ ବର୍ତ୍ତମାନ ଗୁଣ୍ଡାଗର୍ଦ୍ଦି ସରକାର ଚଲାଇଦେଲେଣି, 22 ବର୍ଷ ଶାସନରେ ରହିଲେଣି, ତ ତାଙ୍କର ଅହଙ୍କାର ବଢ଼ିଗଲାଣି। ସେଥିପାଇଁ ତାଙ୍କର ନେତା ମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି, ଯିଏ ପାରେ ସିଏ ଯାହାକୁ ମନ ଇଚ୍ଛା, ଜଣେ କାର୍ଯ୍ୟରତ ଅଫିସର ସେ, ପୋଲିସ ପ୍ରଶାସନର ଅଧିକାରୀ ସେ, ତାଙ୍କୁ ଯେଉଁ ଅଶ୍ଳୀଳ ଭାଷାରେ ସେ ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଜି ସେହି ବିଷୟକୁ ନେଇକି ଆମେ ନିନ୍ଦା କରିକି ଆଜି ଆମେ ଭାରତୀୟ ଜନତା ପାର୍ଟି ପାର୍ଟି ଅଫିସରେ ଭଦ୍ରକ ଜିଲ୍ଲା ତରଫରୁ ସମ୍ମିଳନୀ ରଖିଥିଲୁ, ଆମେ ପ୍ରେସ୍ ବାର୍ତ୍ତା ଦେଲୁ, ତାପରେ ଆମେ ଯାଇକି ଜିଲ୍ଲା ଆରକ୍ଷୀଙ୍କୁ ଦେଲୁ, ଆମେ ମେମୋରାଣ୍ଡମ୍ ତାଙ୍କ ବିରୁଦ୍ଧରେ ଏଫ୍ଆଇଆର୍ ଦେଲୁ। ତାଙ୍କୁ ନିହାତି ଯଥାଶୀଘ୍ର ପାରେ ମୁଖିଆ ଏ ବିଷୟରେ, ତାଙ୍କ ରାଜ୍ୟ ମୁଖିଆ ଏ ବିଷୟରେ ଧ୍ୟାନ ଦିଅନ୍ତୁ, ତାଙ୍କର ଏ ମନ୍ତବ୍ୟ ପାଇଁ ସେ ଯଥାଶୀଘ୍ର କ୍ଷମା ମାଗନ୍ତୁ। ନିଶ୍ଚିତ ଭାବରେ ଆଉ କିଛି ସାଧାରଣ ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ, ଯେଉଁପରି ଭାବରେ ବିଧାୟକ ଦେଖୁଛନ୍ତି, ଯେଉଁପରି ଭାବରେ ଆଶାଳୀନ ବ୍ୟବହାର କରୁଛନ୍ତି, ବର୍ତ୍ତମାନ ଚାନ୍ଦବାଲିରେ ଏବଂ ଯଦି ଦେଖିବେ ଧାମରା ଅଞ୍ଚଳରେ ବ୍ୟାପକ ଭାବରେ ଅସନ୍ତୋଷ ଦେଖାଦେଇଛି, ସାଧାରଣ ଜନତା ବି ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଆପଣ କିଭଳି ଦେଖୁଛନ୍ତି? ଏହାକୁ ତ ଘୋର ନିନ୍ଦା କରାଯିବ, କାହିଁକିନା ବହୁତ ଦିନ ଶାସନରେ ରହିଯିବା ପରଠୁ ତାଙ୍କର ଗୁଣ୍ଡାଗର୍ଦ୍ଦି ଆରମ୍ଭ ହୋଇଯାଇଛି। ଆମେ ଏହାକୁ ନିନ୍ଦା କରୁଛୁ, ଆମ ବିଜେପି ତରଫରୁ ଆମେ ଏହାକୁ ବହୁତ ଦୃଢ଼ ଭାବରେ ନିନ୍ଦା କରୁଛୁ ଯେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିଶ୍ଚିତ ଭାବରେ ଏ ଯେଉଁ ଦେଖୁଛନ୍ତି ଆପଣ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଦୁର୍ଗାଶିଷ, ନିହାତି ଭାବରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା? ଆଉ କିଛି ଯିଏ ଅଛନ୍ତି ଆମର ବରିଷ୍ଠ ପ୍ରଶାସନିକ ଅଧିକାରୀ, ଯେଉଁ ପୂର୍ବତନର ଯେଉଁ ରିଟାୟାର୍ଡ଼ ହୋଇଛନ୍ତି ଏକ୍ସାଇଜ୍ ଅଫିସରରେ, ସାର୍ କିପରି ଭାବରେ ଆପଣ ଦେଖୁଛନ୍ତି ଯେଉଁପରି ଭାବରେ ବିଧାୟକ ଯେଉଁ ଆଶାଳୀନ ବ୍ୟବହାର ମନ୍ତବ୍ୟ ଯେଉଁପରି ଭାବରେ ପ୍ରଶାସନିକ ଅଧିକାରୀମାନଙ୍କୁ କରାଯାଉଛି, ତେବେ ସାଧାରଣ ଜନତାମାନଙ୍କୁ କିପରି ଭାବରେ କରାନଯାଉଥିବ ଏଇଭଳିଆ ଯେଉଁ? ନାଇଁ, ସେ ତ ଆଜି ସେ ବ୍ୟୋମକେଶ ବାବୁଙ୍କର ପ୍ରଥମେ ଆସିଛି ଆଜି ଲୋକଲୋଚନକୁ, କିନ୍ତୁ ଏଇଟା ଥାନାରେ ଆମେ ସବୁଦିନେ ଦେଖୁଛୁ କେଉଁଭଳି ଭାବର ସାଧାରଣ ଲୋକଙ୍କୁ ଟର୍ଚର୍ କରାଯାଉଛି, ଏବଂ ଏଇଟା ତ ଥାନାଗୁଡ଼ାକ ବର୍ତ୍ତମାନ ତ ବିଜେଡ଼ି ପାର୍ଟି ଅଫିସ୍ ହୋଇଗଲାଣି, ସେଠି ସେ ଥାନାବାବୁମାନେ ବି ବଡ଼ ହେଲ୍ପଲେସ୍, ସିଏ କହୁଛନ୍ତି ଯେ ଆମେ କିଛି କରିପାରିବୁନି, କ'ଣ କରିବୁ, ଉପରେ ପ୍ରେସର୍ ରହୁଛି, ଏଇଭଳି ଡେଲି ଇଏ ଘଟୁଛି। ଆଉ ସେମାନଙ୍କର ମୁଖ୍ୟମନ୍ତ୍ରୀ ତ ସେ ତାଙ୍କର କେଉଁଠି ଅଛନ୍ତି, ଲୋକ ତ କେହି ଜାଣିପାରୁନାହାନ୍ତି କ'ଣ କରୁଛନ୍ତି, କ'ଣ କରାଯିବ। ତେଣୁ ଅତି ଏଗୁଡ଼ା ଏତେ ନିନ୍ଦନୀୟ ଘଟଣା, ଆମର ମୁଖ୍ୟ କଥା ହେଲା ଆମେ ଏହାପରେ ଲୋକଙ୍କ ପାଖକୁ ଯାଉଛୁ, ଯିବୁ, ଲୋକଙ୍କୁ ବୁଝେଇବୁ କ'ଣ କରାଯାଇପାରିବ। ନିଶ୍ଚିତ ଭାବରେ ଆଉ କିଛି ଲୋକମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ଦେଖୁଛନ୍ତି ଯିଏକି ଫୋନ୍ ବାର୍ତ୍ତାଳାପ ଯେଉଁପରି ଭାବରେ କରାଯାଉଛି, ଯେହେତୁ ରାଜନୀତିକରଣ ଏଠି କ'ଣ ଚାଲିଛି, ଯେପରି ଭାବରେ ଏଏସ୍ଆଇଙ୍କୁ ଯେଉଁ ଧମକପୂର୍ଣ୍ଣ ବାର୍ତ୍ତାଳାପ ଯେଉଁ କରୁଛନ୍ତି ବିଧାୟକ, ତାକୁ ଆପଣ କିପରି ଦେଖୁଛନ୍ତି? ଯେଉଁ ସାଧାରଣ ଲୋକମାନଙ୍କର ତାହେଲେ କିପରି ଭାବରେ ଯେଉଁ ବ୍ୟବହାର ବିଧାୟକ କରୁନଥିବେ, କ'ଣ ପ୍ରତିକ୍ରିୟା? ଓଡ଼ିଶାର ଗୃହ ବିଭାଗର ଦାୟିତ୍ୱରେ ଗୃହମନ୍ତ୍ରୀ ନିଜେ ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଇଏ ଘଟଣାକୁ ଯିଏ କରିଛନ୍ତି ବିଜୁ ଯୁବତ ଜନତା ଦଳର ସଭାପତି, ତେଣୁ ତାଙ୍କ ବିଜୁ ଜନତା ଦଳର ଆଭିମୁଖ୍ୟ ହେଉଛି ପ୍ରଶାସନିକ ଅଧିକାରୀମାନେ ତାଙ୍କ ଅଧସ୍ତନ କର୍ମଚାରୀ ବା ତାଙ୍କ କାର୍ଯ୍ୟକର୍ତ୍ତା ହିସାବରେ କାମ କରନ୍ତୁ, ସେଇଥିପାଇଁ ଏ ଧମକପୂର୍ଣ୍ଣ କଥା ଗୁଡ଼ିକ କହିଛନ୍ତି। ସେଥିପାଇଁ ମୁଁ ଏ କଥାକୁ ନିନ୍ଦା କରୁଛି, ଘୋର ନିନ୍ଦା କରୁଛି, ଓଡ଼ିଶାବାସୀ ଏ କଥାକୁ କେବେ ସହ୍ୟ କରିବେ ନାହିଁ। ଏଇ ଯେଉଁ ରାଜନୀତିକରଣ କରାଯାଉଛି ଆପଣ ଦେଖୁଥିବେ, ଯେଉଁ ରାଜନୀତିକରଣ କରାଯାଉଛି, ଯେହେତୁ ତାଙ୍କର ତାଙ୍କ ଲୋକଙ୍କୁ ଗିରଫ କରାଯିବ ନାହିଁ କି ତାଙ୍କ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ତେବେ ଏଇ ଯେଉଁ ବିଧାୟକ ଯେଉଁପରି ଭାବରେ ବାର୍ତ୍ତାଳାପ କରୁଛନ୍ତି, ଆପଣ କିଭଳି ଦେଖୁଛନ୍ତି? ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି, ଇଏ ହେଲା ମାଫିଆ ରାଜ ଚଲାଇଛନ୍ତି। କାରଣ ଆମର ଯିଏ ଓମେକେଶ ରାୟ ବାବୁ, ସିଏ ବୋଧେ ଆମ ନବୀନ ବାବୁଙ୍କର ଯେଉଁ ପାଖ ଲୋକ ହିସାବରେ ପାୱାର ଲୋକ ହିସାବରେ ସିଏ ଗୋଟେ ଗଣିତରେ ଯାଉଛନ୍ତି, ତେଣୁ ଯେହେତୁ ସିଏ ନବୀନ ବାବୁ ପାଖ ଲୋକ ଆଉ ସେ ପାୱାରରେ ଅଛନ୍ତି, ତେଣୁ ସିଏ ଚାହୁଁଛନ୍ତି କ'ଣ, ଯେ ଆମେ ଯାହା କରିବୁ ଯାହା ଚାହିଁବୁ ସେଇଟା ଠିକ୍,
ତେଣୁ ସେମାନେ କ'ଣ କରୁଛନ୍ତି, ପୋଲିସ ପ୍ରଶାସନ ହଉ ଜିଲ୍ଲା ପ୍ରଶାସନ ହଉ ତାଙ୍କର ହାତ ବାରିସ କରି ରଖିଛନ୍ତି, ଏବଂ ହାତ ବାରିସ ରଖି କହିଛନ୍ତି ତୁମେ ଆମ ଅନୁସାରେ ଚାଲ, ଯଦି ତୁମେ ଆମ ଅନୁସାରେ ନ ଚାଲିଲ ତେବେ ଆମକୁ ତ ଆମେ ତୁମକୁ ଯାହା ଛାତା ବ୍ୟବହାର କରିବୁ, ନହେଲେ ଗୋଟେ ଘୋର ନିନ୍ଦନୀୟ କାର୍ଯ୍ୟ ଗୋଟେ ପୋଲିସ ଆମର ପାଞ୍ଚଗଡ଼ା ଥାନାର ତାଙ୍କୁ ଧମକ ଦେଉଛନ୍ତି ଯେ ତୁମେ, ମୁଁ ବାରମ୍ବାର କହୁଛି ତୁମେ ଆମକୁ ତା ଶୁଣୁନା, ତୁମେ ଆମ ନକଲେ ଆମେ ତୁମକୁ ଉଠେଇକି ଫୋପାଡ଼ି ଦେବୁ, ତେଣୁ ଏହା କେ ସ୍ପଷ୍ଟ ଇଏ କ'ଣ, ଏଇଟା କ'ଣ 5G ସରକାର କାମ, ଆମେ ଯେଉଁ 5G ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛି ଯେ ଆମେ 5G ନିଟ୍ ଆଣ୍ଡ କ୍ଲିନ୍, ଆଉ ନମିନବୁ ଲୋକ କହୁଛନ୍ତି ଜିରୋ ଟଲରାନ୍ସ, ଇଏ ଜିରୋ ଟଲରାନ୍ସ ଯାଉଛି କେମିତି, ତାକୁ ବରଦାସ୍ତ କରୁଛନ୍ତି କେମିତି 5G କାମ କରୁଛି, ହାତ ଯାହାକୁ ଚାହିଁବେ ଆଜି ପବେଳେ ଯାହାକୁ ଚାହିଁବେ, ତାପରେ ସେ ଏବେ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଆସିଲାଣି, ତେଣୁ ଆଗକୁ ଅନ୍ୟ ଇଲେକ୍ସନ୍ ଆସୁଛନ୍ତି, ତେଣୁ ଆକୁ ଲକ୍ଷ୍ୟ ରଖିକି କାଳେ ପୋଲିସ ପ୍ରଶାସନ ଜିଲ୍ଲା ପ୍ରଶାସନ ବିପକ୍ଷ ବିରୋଧ ପାର୍ଟିକି ସାବାଡ଼ କରନ୍ତୁ, ଆମ କଥା ଚାଲନ୍ତୁ, ନିଶ୍ଚୟ ଯଦି ପ୍ରକୃତ ଦୋଷୀ ହେଲେ ଦୋଷୀ କରନ୍ତୁ, ନକଲେ ଆମେ ତାଙ୍କୁ ଉପାଡ଼ି ଫୋପାଡ଼ିବୁ, ଆକୁ ଦୃଢ଼ ମୁଁ ନିନ୍ଦା କରୁଛି, ଏବଂ ମୁଁ କହୁଛି ଯେ ଆମର ଅନୁରୋଧ କରୁଛି ନବୀନ ବାବୁଙ୍କୁ ଯାହା ବିଷୟରେ ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ତାଙ୍କୁ ସସ୍ପେଣ୍ଡ କରନ୍ତୁ, ନହେଲେ ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ ସ୍ତର ପଞ୍ଚାୟତ ସ୍ତର ଭଦ୍ରକ ଜିଲ୍ଲା କଥା ମୁଁ କହୁଛି ନିଆଁ ଜଳିବ, ଆନ୍ଦୋଳନ ହେବ। ହଁ ନିଶ୍ଚିତ ଭାବରେ ଯେଉଁ ସାଧାରଣ କର୍ମୀମାନେ ବି ଅଛନ୍ତି ନିହାତି ଭାବରେ ତାଙ୍କ ମନରେ ବି ଅସନ୍ତୋଷ ପ୍ରକାଶ ପାଇଛି, ତେବେ ଚାନ୍ଦବାଲି ବାସିନ୍ଦା ଅଛନ୍ତି, ଆମେ ପଚାରିବୁ ଯିବା ଆପଣଙ୍କ ଅଞ୍ଚଳରେ ଆପଣଙ୍କର ଯେଉଁ ବିଧାୟକଙ୍କୁ ଯେପରି ଭାବରେ ଭୋଟ ଦେଇଥିଲେ, ଯେଉଁ ବାଛିଥିଲେ ନେତା ବା କର୍ମୀ ବାଛିଥିଲେ, କିପରି ଭାବରେ ଆପଣମାନଙ୍କର ସମସ୍ୟାର ସେ ଠିଆ ହେବେ ବା ସମାଧାନ କରିବେ, କିନ୍ତୁ ବର୍ତ୍ତମାନ ଯେଉଁପରି ଭାବରେ ଫୋନ୍ର ଯେଉଁ ବାର୍ତ୍ତାଳାପ ଦେଖୁଛନ୍ତି, ପ୍ରଶାସନିକ ଅଧିକାରୀଙ୍କୁ ଯେଉଁପରି ଆଶ୍ଳୀନ ବ୍ୟବହାର ମନ୍ତବ୍ୟ କରୁଛନ୍ତି, ତେବେ ଆପଣ ଚାନ୍ଦବାଲିବାସୀ ହିସାବରେ ଆପଣ କିଭଳି ଦେଖୁଛନ୍ତି? ଏକ ଦୁର୍ଭାଗ୍ୟଜନକ ଘଟଣା, ଏଇଟା ଭଦ୍ରକ ଜିଲ୍ଲା ପାଇଁ ସାରା ଓଡ଼ିଶାର ଏକ ନିନ୍ଦନୀୟ ଘଟଣା ସହିତ ଚାନ୍ଦବାଲ ନିର୍ବାଚନ ମଣ୍ଡଳୀ ପାଇଁ ଏକ ଦୁଃଖଦ ଘଟଣା। ତ ବ୍ୟୋମକେଶ ରାୟ ଯେଉଁ ଅଛନ୍ତି ବର୍ତ୍ତମାନ ଆଜି ବିଧାୟକ ଅଛନ୍ତି, ଏ ବୋଧ ବିଜୁ ଯୁବ ଜନତା ଦଳ ସଭାପତି ଅଛନ୍ତି, ବିଶେଷ କରି ଏ ଭଦ୍ରକ ଜିଲ୍ଲା ଯେଉଁ ସଂସ୍କୃତି ଜିଲ୍ଲା ତା ଦେହରେ ମଧ୍ୟ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଅଛନ୍ତି, ସେ ଏଭଳି ଭାବରେ ଦାୟିତ୍ୱ ନେଇକି ଏଭଳି ଭାବରେ ଅଭଦ୍ର ଭାଷାର ଗୋଟିଏ କାର୍ଯ୍ୟରତ ପୋଲିସ ଅଫିସରକୁ ବ୍ୟବହାର କରିବା, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଆଜି ନବୀନ ବାବୁ ଯେଉଁ ଡିମ୍ ପିଣୁଛନ୍ତି, ଆମେ ସ୍ୱଚ୍ଛ ଶାସନ ଆମେ ଚଲେଇଛୁ, ଆଜି ନବୀନ ବାବୁ ଆଜି ତାଙ୍କ ସ୍ୱଚ୍ଛ ଶାସନର 353 ଧାରା ରୁଜୁ କରିକି ବ୍ୟୋମକେଶ ରାୟଙ୍କୁ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେବେ କି, ତାଙ୍କର ସ୍ୱଚ୍ଛ ଶାସନ ନମୁନା ଦେଇପାରିବେ କି ନବୀନ ବାବୁ? ଆମେ ଏଇ ମାଧ୍ୟମ ଗଣମାଧ୍ୟମ ମାଧ୍ୟମରେ ଆମେ ନବୀନ ବାବୁଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ, ଆଜି ତାଙ୍କର ଯେଉଁ ସ୍ୱଚ୍ଛ ଶାସନର ଯେଉଁ ବାର୍ତ୍ତା ଦେବା ପାଇଁ ଆଜି 356 ଧାରା ରୁଜୁ କରାନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ ତାଙ୍କ ଡିପାର୍ଟମେଣ୍ଟକୁ, ଏବଂ ତାଙ୍କ ଉପରେ 356 ଧାରା ଲାଗୁ, ଏ ଦାଦାଗିରି ବନ୍ଦ ହେଉ, ଏ କର୍ତ୍ତବ୍ୟ ପୋଲିସ ଅଫିସର ଯାହା ବି ଭୁଲ କଲେ ସେ ଯାଇପାରିଥାନ୍ତେ ଏସ୍ପିଙ୍କି ଜଣାଇ ପାରିଥାନ୍ତେ, ଡିଜିକି ଜଣାଇ ପାରିଥାନ୍ତେ, ଗୋଟେ ବିଧାୟକ ଦୃଷ୍ଟିରୁ ତାଙ୍କୁ ନ ଜଣାଇକି ସିଧାସିଧି ତାକୁ ଧମକ ଦେଉଛନ୍ତି, ପୁଣି ଯାହା ଅଡ଼ିଓରେ କହୁଛନ୍ତି ତମେ ରେକର୍ଡିଂ କରୁଛ କି, ତମ ରେକର୍ଡିଂ ଅଛି କି, ନାଇଁ ରେକର୍ଡିଂ ପାଇଁ ନାଇଁ, ମନା କଲା ପରେ ସିଏ ତାଙ୍କୁ ଧମକ ଦେଉଛନ୍ତି, ତୁମେ ଫୋପାଡ଼ି ଦେବୁ, ଡିଜି ପାଖରେ ବସିକି ଆମେ ମୁଟୁକୁ ଦେଇ ଫୋପାଡ଼ି ଦେବୁ, ଏଭଳି ଭାବର ଯେଉଁ କାର୍ଯ୍ୟ କରୁଛନ୍ତି ଏହା ଏକ ନିନ୍ଦନୀୟ ଘଟଣା। ଆଗାମୀ ଦିନରେ ଯଦି ଏହା ଉପରେ ପୋଲିସ ଆଜି ମଧ୍ୟ ଏସ୍ପିଙ୍କି ଆମେ ଭେଟିଲୁ, ଜିଲ୍ଲା ତରଫରୁ ଭଦ୍ରକ ଜିଲ୍ଲା ଭାରତୀୟ ଜନତା ତରଫରୁ ସାମ୍ବାଦିକ ସମ୍ମିଳନୀ ହୋଇଥିଲା, ଏସ୍ପିଙ୍କି ଭେଟିଛୁ, ଯଦି ପୋଲିସ ଏଇ ଯେଉଁ ଗୁଣ୍ଡାରାଜ ଚାଲିଛି, ଯେତେବେଳେ ଦେଖନ୍ତୁ ଚାନ୍ଦବାଲି ଅଞ୍ଚଳର ବ୍ୟାପକ ସମସ୍ୟା, ପ୍ରଶାସନିକ ଅଧିକାରୀର ସମସ୍ୟା ବୁଝିପାରୁନାହାନ୍ତି, ଯାହା ପୋଲିସ କଥାର ନ୍ୟାୟ ପାଉନାହାନ୍ତି ସାଧାରଣ ଲୋକ, ଆପଣ ତାଙ୍କୁ କିଭଳି ଦେଖୁଛନ୍ତି? ଏ ସବୁ ବିଧାୟକଙ୍କ ଇସରାରେ ଚାଲିଛି, ଯେହେତୁ ବିଧାୟକ ବର୍ତ୍ତମାନ ଗୋଟେ ୱିଙ୍ଗସର ହେଡ୍ ଅଛନ୍ତି, ବିଜୁ ଯୁବ ଜନତା ଦଳ ରାଜ୍ୟର ହେଡ୍, ସେ ସେଥିପାଇଁ ସେ ଗୁଣ୍ଡାରାଜ ଚଲେଇ ଭୟଭୀତ କରେଇକି ଆଗାମୀ ପଞ୍ଚାୟତ ଇଲେକ୍ସନ୍ ପାଇଁ ଏବଂ ମ୍ୟୁନିସିପାଲିଟି ଯେଉଁ NAC ଇଲେକ୍ସନ୍ ଚାନ୍ଦବାଲ ଆସୁଛି, କିଭଳି ଭାବରେ ଏହାକୁ ଜୟଯୁକ୍ତ ବି ଗୁଣ୍ଡାରାଜ କରିବା ପାଇଁ ତାଙ୍କ ହାତ ବାରିସ ପୋଲିସମାନଙ୍କୁ କରିବା ପାଇଁ ସେ ଚକ୍ରାନ୍ତ ଚଳେଇଛନ୍ତି, ଏହି ମାଧ୍ୟମରେ ଧମକ ଦେଉଛନ୍ତି ସେମାନେ। ତେବେ ସାଧାରଣ ଜନତା କ'ଣ ଚାହୁଁଛନ୍ତି ତାଙ୍କ ପାଖରୁ ବର୍ତ୍ତମାନ ଯେଉଁ ଉପରେ ଇଏ ହେଲା? ସାଧାରଣ ଜନତା ବର୍ତ୍ତମାନ ପୁରା ନିରବ ରହିଗଲାଣି, ସାଧାରଣ ଜନତା ଆଉ ହାହାକାର ବର୍ତ୍ତମାନ ପଡ଼ିଛି ଚାନ୍ଦବାଲି। ଏଇଥିଲେ ଆମର ଭଦ୍ରକ ରିପୋର୍ଟର ଦୀପ୍ତି, ଯେଉଁ ରିଆକ୍ସନ୍ ନେଉଥିଲେ କିଛି ବିଜେପି ନେତା ଓ କର୍ମୀ ଥିଲେ, ଏବଂ ରିଆକ୍ସନ୍ ଆସୁଛି। ବଡ଼ କଥା ହେଉଛି ଯେ ଭଦ୍ରକ SP ଏ ଅଡ଼ିଓକୁ ଶୁଣିଛନ୍ତି ନା ନାହିଁ, ବ୍ୟୋମକେଶ ରାୟ ତ ମାନିଗଲେ ଏ ଅଡ଼ିଓ ତାଙ୍କର, ଆଉ ଏଇଆ ବି ମାନିଗଲେ ଯେ ତାଙ୍କ କବ୍ଜାରେ ମାନେ ଶାସକ ଦଳର କବ୍ଜାରେ ଥାନାରେ ରହୁଛି, ଏମାନେ ଯାହାକୁ ଚାହିଁବେ ଟ୍ରାନ୍ସଫର କରିପାରିବେ, ଏମାନେ ଯାହାକୁ ଚାହିଁବେ ପୋଷ୍ଟିଂ ଦେଇପାରିବେ। ଏଠି ଯେଉଁମାନେ ଶିବାଜୀ ନାୟକ ଜଣେ ଏଠି ଲେଖୁଛନ୍ତି, ଶିବାଜୀ ବାବୁ ଆପଣଙ୍କ ବସ୍କୁ ଆପଣ ସମର୍ଥନ କରନ୍ତୁ କିଛି ନାହିଁ, କିନ୍ତୁ ମିଛ କଥା ଯେଉଁ କହୁଛନ୍ତି ଅଶ୍ଳୀଳ ଭାଷାରେ ଗାଳି କରିବା ବିଧାୟକ କ'ଣ ମିଛ କଥା? ଆପଣ ଉତ୍ତର ରଖନ୍ତୁ, ଏଇ ଯେଉଁ ବିଧାୟକ ଅଶ୍ଳୀଳ ଭାଷାରେ ଗାଳି କରୁଛନ୍ତି, ତୁ ତା କରୁଛନ୍ତି, ଇଏ କ'ଣ ମିଛ? କହୁଛନ୍ତି ଫୋପାଡ଼ି ଦେବି, ଇଏ କ'ଣ ମିଛ? କହୁଛନ୍ତି ମୋଟୁକୁ ଟ୍ରାନ୍ସଫର କରିଦେବି, ଇଏ କ'ଣ ମିଛ? କହୁଛନ୍ତି ରେକର୍ଡିଂ ନାହିଁ ତ, ଇଏ କ'ଣ ମିଛ? ଶିବାନନ୍ଦ ଆପଣଙ୍କ ରିଆକ୍ସନ୍ ଦେବି।
ଦେଖନ୍ତୁ ଦୁର୍ଗାଶିଷ, ସିଧାସଳଖ ଗୋଟିଏ କଥା କହିପାରିବା ଏହି ତମାମ ପ୍ରସଙ୍ଗରେ। ସିଧାସଳଖ ବିବାଦକୁ ବର୍ତ୍ତମାନ ଆସୁଛନ୍ତି ଭଦ୍ରକ ଜିଲ୍ଲାର ଏସ୍ପି ବିବାଦକୁ ଆସୁଛନ୍ତି, ଡିଜିପି ବିବାଦକୁ ଆସୁଛନ୍ତି, କାରଣ ଯେତେବେଳେ ତାଙ୍କର ଜଣେ ଅଧସ୍ତନ କର୍ମଚାରୀଙ୍କୁ ଧମକ ଦିଆଯାଉଛି ଆଉ ଧମକ ଦେଉଛନ୍ତି କୋଚ୍ ଶାସକ ଦଳର ବିଧାୟକ ଧମକ ଦେଉଛନ୍ତି, କିନ୍ତୁ ଏଯାଏଁ କାହିଁକି ବିଧାୟକଙ୍କ ନାଁରେ ମାମଲା ରୁଜୁ ହୋଇନାହିଁ। ନିଶ୍ଚିତ ଭାବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ ଯେଉଁ ଏଏସ୍ଆଇ ଅଛନ୍ତି ଗୁରୁଚରଣ ବେହେରା, ସିଏ ସ୍ଥାନୀୟ ଥାନା ଯେଉଁ ଅଛି ବାଂଶଡ଼ା ଥାନାର ଏଏସ୍ଆଇ ଭାବେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ସେ ଏଏସ୍ଆଇ ହିସାବରେ ନିଜ ଓକାତରେ ରହିବାର ପାଠ ପଢ଼ାଉଛନ୍ତି ବିଧାୟକ, କିନ୍ତୁ ସିଏ ନିଜକୁ PhD କଲା କରିଛନ୍ତି ବୋଲି କହୁଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରିବ, PhD ପାଠରେ କ'ଣ ପଢ଼ାଯାଏ ତାହା ତ ଆମେ ଜାଣିନାହୁଁ, କିନ୍ତୁ ନିଶ୍ଚିନ୍ତ ଗୋଟିଏ କଥା କୁହାଯାଇପାରିବ, ଯେଉଁଭଳି ଅସଭ୍ୟ ଭାଷାର ସେ ପ୍ରୟୋଗ କରୁଛନ୍ତି ତାହା କ'ଣ ତାଙ୍କର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର କି, ତାହାର ଉତ୍ତର ମଧ୍ୟ ବ୍ୟୋମକେଶ ରାୟ ଦେବା ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ କହିବାକୁ ଗଲେ ଜଣେ ତଳସ୍ତରର କର୍ମଚାରୀ ଯିଏକି ସାଧାରଣ ଲୋକଙ୍କ ଟିକସରୁ ଦରମା ନେଉଛନ୍ତି, ତାଙ୍କୁ କିପରି ଭାବେ ଦଳର କର୍ମୀ ଭଳି ବ୍ୟବହାର କରୁଛନ୍ତି ବିଧାୟକ, ନିଶ୍ଚିନ୍ତ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ବିରୋଧୀମାନେ ଅଭିଯୋଗ କରନ୍ତି ଥାନାଗୁଡ଼ିକ ସିଧାସଳଖ ଶାସକ ବିଜୁ ଜନତା ଦଳର ରିମୋଟ୍ କଣ୍ଟ୍ରୋଲରେ ଚାଲୁଛି ତାହା ଆଜି ପ୍ରମାଣିତ ହୋଇଯାଇଛି। କାରଣ ଯେଉଁ ଭାଇରାଲ ଅଡ଼ିଓଟି ଚାଲିଥିଲା ସେ ଅଡ଼ିଓଟି କାହାର ବୋଲି ଯେତେବେଳେ ପ୍ରଶ୍ନ ଉଠୁଥିଲା ସିଧାସଳଖ ଆଜି ବିଧାୟକ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ପବିତ୍ର ବିଧାନସଭା ଗୃହରେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଜଣେ ତଳସ୍ତରର କର୍ମଚାରୀ ଯିଏ ଜଣେ ଏଏସ୍ଆଇ ଅଛନ୍ତି ତାଙ୍କୁ ଏପରି ଭାବେ ବ୍ୟବହାର ପ୍ରଦର୍ଶନ କରିଛନ୍ତି, କର୍ତ୍ତବ୍ୟରତ ଜଣେ ପୋଲିସ କର୍ମଚାରୀଙ୍କୁ ଏଭଳି ବ୍ୟବହାର କରିଛନ୍ତି, ଏହାଦ୍ୱାରା କ'ଣ ପୋଲିସର ମନୋବଳ ଭାଙ୍ଗୁନାହିଁ କି, ନିଶ୍ଚିନ୍ତ ଭାବେ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏହି ଘଟଣାକୁ ନେଇ କାହିଁକି ଏଯାଏଁ ଚୁପ୍ ବସିଛନ୍ତି ଭଦ୍ରକ ଜିଲ୍ଲା ଏସ୍ପି, ନିଶ୍ଚିନ୍ତ ଭାବେ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ବିଗତ ଦିନରେ ବର୍ତ୍ତମାନ ଯିଏ ଅଛନ୍ତି ଭଦ୍ରକ ଜିଲ୍ଲାର ଏସ୍ପି ଚରଣ ସିଂ ମିନା, ସିଏ ମଧ୍ୟ ବିଗତ ଦିନରେ ଯାଜପୁର ଜିଲ୍ଲାର ଏସ୍ପି ଭାବେ ରହିଥିଲେ, BLW ସ୍ମିତାରାଣୀ ହତ୍ୟା ମାମଲାରେ ମଧ୍ୟ ସେ ବିବାଦକୁ ଆସିଥିଲେ। ତେଣୁ ଗୋଟିଏ କଥା କୁହାଯାଇପାରିବ, ଯେବେ ତମାମ ଘଟଣାରେ ଏସ୍ପି ମଧ୍ୟ ବିବାଦକୁ ଆସୁଛନ୍ତି, DGP ବିବାଦକୁ ଆସୁଛନ୍ତି ଏବଂ ଗୃହ ବିଭାଗ ମଧ୍ୟ ବିବାଦକୁ ଆସୁଛି, କାରଣ ଯେଉଁ ଉତ୍ତର ଆଜି ଆସିଛି ସିଧାସଳଖ କହିପାରିବା ଆଜି ଗୃହ ବିଭାଗ ଯେ ରାଜନୀତିକରଣ ଭିତରକୁ ପେଶି ହୋଇଯାଇଛି କହିଲେ କିଛି ଭୁଲ ହେବ ନାହିଁ। କାରଣ ଯେତେବେଳେ ଜଣେ ଶାସକ ଦଳର ବିଧାୟକ କହୁଛନ୍ତି ମୁଁ DGP ପାଖରେ ବସାଇ ତତେ ବୁଲାଇ ଫିଙ୍ଗିଦେବି, ଅର୍ଥାତ୍ DGP ମଧ୍ୟ ସଖୀ କଣ୍ଢେଇ ସାଜିଛନ୍ତି କହିଲେ କିଛି ଭୁଲ ହେବ ନାହିଁ। କାହିଁକି ଏପର୍ଯ୍ୟନ୍ତ DGPଙ୍କ ନାଁ ଯଦି ଅଡ଼ିଓରେ ସେ ନେଇଛନ୍ତି ଏପର୍ଯ୍ୟନ୍ତ DGP ମଧ୍ୟ କାହିଁକି ପ୍ରତିକ୍ରିୟା ରଖୁନାହାନ୍ତି, ନିଶ୍ଚିନ୍ତ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯେତେବେଳେ ସାରା ରାଜ୍ୟରେ ଲୋକମାନେ ନ୍ୟାୟ ପାଇବା ପାଇଁ ଥାନାକୁ ଯାଉଛନ୍ତି, କିନ୍ତୁ ଥାନାରେ ଯଦି ଏପରି ବ୍ୟବସ୍ଥା ହେବ, କିଏ FIR ଦେବ, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ଆରେଷ୍ଟ କରାଯିବ, ଯଦି ସବୁ ଘଟଣାରେ ଶାସକ ଦଳର ନେତାମାନେ ମୁଁ ଅଙ୍ଗୁଳି ନିର୍ଦ୍ଦେଶ କରିବେ ତାହେଲେ ସାଧାରଣ ଜନତା ନ୍ୟାୟ କେମିତି ପାଇବ, ନିଶ୍ଚିନ୍ତ ଭାବେ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେଣୁ ଏହି ଘଟଣା ଯେତେବେଳେ ବାହାରକୁ ଆସିଛି ନିଶ୍ଚିନ୍ତ ଭାବେ ପୋଲିସ ବିଭାଗ ପକ୍ଷରୁ ଏନେଇ ମଧ୍ୟ ମାମଲା ଦାୟର ହେବା କଥା, କାରଣ ଜଣେ କର୍ତ୍ତବ୍ୟରତ କର୍ମଚାରୀଙ୍କୁ ସେ ଯେପରି ଭାବେ ଧମକ ଚମକ ଦେଇଛନ୍ତି ନିଶ୍ଚିନ୍ତ ଭାବେ ଏ ଗଣତନ୍ତ୍ର ପାଇଁ ଶୋଭନୀୟ ନୁହଁ। ଗୋଟିଏ କଥା ସରକାର କହୁଛନ୍ତି, ମୋ ସରକାର କଥା କହୁଛନ୍ତି, 5T କଥା କହୁଛନ୍ତି, କିନ୍ତୁ ସେତେବେଳେ କୋଚ୍ ଶାସକ ଦଳର ଜଣେ ବିଧାୟକ ଯେପରି ଭାବେ ମନ୍ତବ୍ୟ ଦେଉଛନ୍ତି ନିଶ୍ଚିନ୍ତ ଭାବେ ତା ଦୁର୍ଭାଗ୍ୟଜନକ। ଦୁର୍ଗାଶିଷ ନିହାତି ଶିବାନନ୍ଦ, ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ, ବ୍ୟୋମକେଶ ରାୟ ପୂର୍ବରୁ ବିବାଦରେ ଅଛନ୍ତି, ଚାନ୍ଦବାଲି ମଦ ମୃତ୍ୟୁରେ ତାଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲା, ଜଣେ ମହିଳାଙ୍କ ଆକ୍ରମଣ ଘଟଣାରେ ତାଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲା, ଆଉ ମୋତିଲାଲ ଗୌଡ଼ କେସ୍ରେ ସାରା ରାଜ୍ୟବାସୀ ତାଙ୍କ ଫଟୋ ଦେଖିଛନ୍ତି ଯେ କିଭଳି ଭାବେ ଦୁର୍ନୀତିରେ ମୋତିଲାଲ ଗୌଡ଼ ଆରେଷ୍ଟ ହୋଇଥିଲେ ଏବଂ ସେତେବେଳେ ବ୍ୟୋମକେଶ ରାୟ କିନ୍ତୁ ତଦନ୍ତ ପରିସରକୁ ଆସିଲେନି, ଆଉ ପୁଲିସ ଯେ ଶାସକ ଦଳର କବ୍ଜାରେ ତାର ବଡ଼ ଏକ୍ଜାମ୍ପଲ ତ ପରୀ ମହାଙ୍ଗା କେସ୍ଠୁ ଆରମ୍ଭ କରିକି ଅନ୍ୟ ଘଟଣା, ଯେଉଁଠି ପଲିଟିକାଲ ଲିଙ୍କ ଆସୁଛି ସେଠି ପୁଲିସ ଚୁପ୍, ଆଉ ଏଠି ବ୍ୟୋମକେଶ ରାୟ ଯେଉଁ କହୁଛନ୍ତି ମୁଁ PhD କରିଛି, ଅଶ୍ଳୀଳ ଭାଷାରେ ଗାଳି କରିବା 1, 2 ମୋଟୁ ଟ୍ରାନ୍ସଫର କରିବା 2, DGPଙ୍କ ପାଖରେ ବସିକି ଫୋପାଡ଼ି ଦେବା 3, ଫୋନ୍ ରେକର୍ଡ଼ିଂ ଅଛି ନା ନାହିଁ 4, ଏବଂ ଯେଉଁ କଥା କହୁଛନ୍ତି ଯେ ପଲିଟିକାଲ ପ୍ରୋବ୍ଲେମ ଅଛି ତୁ ଆଗ୍ରାଭେଟ୍ କରୁଛୁ, ଏ 5 ପ୍ରଶ୍ନର ଉତ୍ତର ବ୍ୟୋମକେଶ ବାବୁ ଏବଂ ତାଙ୍କ ପାଇଁ ଓକିଲାତି କରୁଥିବା ତାଙ୍କର ସହଯୋଗୀମାନେ ଉତ୍ତର ଦିଅନ୍ତୁ, ଏଇ 5 ପ୍ରଶ୍ନର ଉତ୍ତର ଦିଅନ୍ତୁ, ଏକଥା କାହିଁକି ଅଡ଼ିଓରେ କହିଲେ, ଆଉ ଆମେ ବରାବର ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିବୁ, କାରଣ ଆମେ ଜଗୁଆଳି ମିଡ଼ିଆ ନୁହଁ, ଆମେ ଜଗୁଆଳି ମିଡ଼ିଆ ନୁହଁ, ଆମେ ପୁଣି ଥରେ କହୁଛୁ ଯେ ଆପଣ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ, ଇଏ ମୁଁ କହୁଛି ଯେ ଆପଣ ଗାଳି କରିଛନ୍ତି ଅଶ୍ଳୀଳ ଭାଷାରେ, ତୁ ତା କରିଛନ୍ତି ଜଣେ ପୁଲିସ ଅଫିସରକୁ, ଏଭଳି ଗାଳି ଦେବା କେତେ ଶୋଭନୀୟ, ସମସ୍ତେ ସହିଛି। ଅର୍ଗସ ବିଗ୍ ବ୍ରେକିଂ ଯେଉଁ ଟପିକ୍ ଥିଲା ମାନିଲେ କବ୍ଜାରେ ଥାନା, ସେଇଟା ପ୍ରମାଣିତ ହୋଇଗଲା।
ଯେ ମାନୁଛନ୍ତି ଯେ ଥାନାରେ କବ୍ଜାରେ ରହୁଛି, କିନ୍ତୁ ଏ ପ୍ରସଙ୍ଗ ବଡ଼ ପ୍ରସଙ୍ଗ, ପୁଲିସ କ'ଣ ଆକ୍ସନ ନେଉଛି, ବିରୋଧୀ ଏବେ ହଲାବୋଲ କରୁଛନ୍ତି, ବିଧାନସଭାରେ ଉଠୁଛି, ଭଦ୍ରକରେ ବିଜେପି ପ୍ରେସମିଟ୍ କରିଛି, କାଲି ବି କୁଶପୁତଳିକା ଦାହ କରିଥିଲା ବ୍ୟୋମକେଶ ରାୟଙ୍କର, ପୁଲିସର ଆକ୍ସନ ଉପରେ ନଜର ରହୁଛି, ପୁଲିସ ଭଦ୍ରକ ଏସ୍ପି ତାଙ୍କ କର୍ମଚାରୀଙ୍କ ସହିତ ରହିବେ ନା ବିଧାୟକ ପାୱାରଫୁଲ ବିଧାୟକ ବ୍ୟୋମକେଶ ରାୟଙ୍କ ସହିତ ରହିବେ, ତା ଉପରେ ନଜର ରହିବ। ସମୟ ଶେଷ ହୋଇଛି, ଆର୍ଗସ୍ ବିଗ୍ ବ୍ରେକିଂକୁ ଏଇଠି ରଖୁଛି, ନମସ୍କାର।